जय जगन्नाथ। আজি ସକାଳୁ ସକାଳୁ ମୁଁ ଉଠି ପଡ଼ିଛି କାହିଁକି ନା ମୁଁ ଯିବି ଆଜି ଆମ ଘର ପାଖ ଶିବ ମନ୍ଦିର। ଶିବଜୀଙ୍କୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ଆଜି ମୋ ପାଇଁ ନୂଆ ଡ୍ରେସ୍ ଆସିଛି। ଦେଖନ୍ତୁ କେମିତି ଲାଗୁଛି। ଆପଣ କମେଣ୍ଟ କରି ମୋତେ ନିଶ୍ଚୟ କହିବେ ଏଇ ଡ୍ରେସ୍ ଆଣ୍ଡ ଏଇ କଲର୍ ମୋ ଉପରେ ମାନିବ କି ନାହିଁ। ଏଇ ତ ମୋର ସବୁ ସେଟ୍ ରେଡ଼ି ଅଛି। ମୁଁ ଯାଉଛି ସଜବାଜ ହେଇ ରେଡ଼ି ହେଇଯିବି। ଆଜି ମନ୍ଦିରକୁ କ'ଣ କ'ଣ ନେଇକି ଯିବୁ ଆସନ୍ତୁ ଦେଖିବା। ମା ସକାଳୁ ସବୁ ଫଳ ଫୁଲ ରେଡ଼ି କରିଦେଇଛନ୍ତି। ଶିବଙ୍କ ପୂଜାରେ ଯେଉଁ ଯେଉଁ ସାମଗ୍ରୀ ଲାଗେ ସବୁ ଆଣିକି ଗୋଟେ ଜାଗାରେ ରଖିଦେଇଛନ୍ତି, ଯାହାଫଳରେ ଆମେ କିଛି ମିସ୍ ନ କରୁ ମନ୍ଦିରରେ। ଏଇ ଯେଉଁ ମନ୍ଦିର ଘଣ୍ଟାଟି ଦେଖୁନାହାନ୍ତି, ଏଇଟା ହେଉଛି ମୋ ପାଇଁ ମାନସିକ କରିଥିଲେ ମା ଶିବ ମନ୍ଦିରରେ ଦେବା ପାଇଁ। କାହିଁକି ନା ମୁଁ ଯେତେବେଳେ ଛୋଟଟେ ଥିଲି ସେତେବେଳେ ମୋ ଦେହ ଏତେ ଭଲ ରହୁନଥିଲା। ମା ସେଥିପାଇଁ ଠାକୁରଙ୍କୁ କହିଥିଲେ ଯଦି ମୋ ଦେହ ଏମିତି ଭଲ ହେଇଯିବ ଆଉ ମୁଁ ସୁସ୍ଥ ରହିବି, ତାହେଲେ ମୋତେ ଯେବେ 6 ମାସ ହେବ ମୋର ଯାହା ଓଜନ ଥିବ ତାଠୁ ବେଶୀ ଓଜନର ମନ୍ଦିର ଘଣ୍ଟା ଏଇ ଆମ ଘର ପାଖରେ ଥିବା ଶିବ ମନ୍ଦିରରେ ଡୋନେଟ୍ କରିବେ। ସେଥିପାଇଁ ତ ସେଇ ଯେଉଁ ମନ୍ଦିର ଘଣ୍ଟାରେ ଦେଖିଲେନି ମୋ ନାଁ ଲେଖା ହେଇଛି ଆଏଶା ବୋଲି। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଘର ପାଖରେ ତ ସେଥିପାଇଁ ଆମେ ଜଲ୍ଦି ପହଞ୍ଚିଗଲୁ। ଏଇ ଆସନ୍ତୁ ମୋ ସହ ଆପଣମାନେ ବି ଭଗବାନଙ୍କର ଦର୍ଶନ କରିବେ। ଆସନ୍ତୁ ସମସ୍ତେ ମୋ ସହ ଏକା ସାଙ୍ଗରେ କୁହନ୍ତୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଠି ବହୁତ ଭିଡ଼ ହୁଏ, ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇ ଆସିଛୁ। ଯେମିତି ଭିଡ଼ ନଥିବ ଆମେ ଆରାମସେ ପୂଜା କରିକି ଠାକୁରଙ୍କୁ ଭଲ ଭାବେ ଦର୍ଶନ କରିକି ଯାଇପାରିବୁ। ସେଥିପାଇଁ ତ ଦେଖୁନାହାନ୍ତି ଜଷ୍ଟ ସୂର୍ଯ୍ୟଙ୍କ କିରଣ ହାଲକା ହାଲକା ପଡ଼ିଛି, ଆମେ ଆସିକି ପହଞ୍ଚିଗଲୁ। ଏଇ ଦେଖନ୍ତୁ ମୋ ନାଁରେ ପୂଜା ହେଉଛି ଆଜି, ସେଥିପାଇଁ ମୁଁ ବହୁତ ଖୁସି। ଆଜି ମୋର ସ୍ପେଶାଲ ଡେ ନା, ମୁଁ ସେଥିପାଇଁ ଏତେ ସଜବାଜ ହେଇଛି। ବାପା ମା ମୋ ପାଇଁ ପୂଜା କରିଦେଉଛନ୍ତି କାହିଁକି ନା ମୁଁ ଛୋଟ ଛୁଆଟେ ନା। ଦେଖନ୍ତୁ ମୁଁ କ୍ୟୁଟ୍ ଛୁଆଟେ ନା। ମୁଁ ଜାଣିଛି ମୁଁ ବହୁତ କ୍ୟୁଟ୍ ବୋଲି। ଏଇ ଆମର ପୂଜା ଆରମ୍ଭ ହେଇଗଲାଣି। ଆପଣମାନେ ମୋଠୁ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ଆପଣ ତ ଏଠି ଆସି ମୋ ସହ ପୂଜା ଆଟେଣ୍ଡ କରିପାରୁନାହାନ୍ତି ନା। ସେଥିପାଇଁ ମୁଁ ଏଇସବୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି, ଯାହାକୁ ଆପଣ ଦେଖି ଫିଲ୍ କରିପାରିବେ ଆପଣ ବି ମୋ ସାଙ୍ଗରେ ଏଠାରେ ପୂଜା କରୁଥିଲେ। ମା ଧୀରେ ଧୀରେ ମନ୍ଦିରକୁ ସଜେଇବାରେ ଲାଗିଛନ୍ତି। ମା ଭଲ ସଜଉଛନ୍ତି ନା। ଏଠି ଆମେ ଫୁଲ ନିଜେ ସଜେଇ ପାରିବୁ, ଏଠି କିଛି ଆପତ୍ତି ନାହିଁ। ସେଥିପାଇଁ ନିଜ ମନ ପସନ୍ଦର ଫୁଲରେ ଆମେ ଏଠି ସଜେଇ ଦେଇଛୁ। ଏବେ ନନାଙ୍କୁ କତା ଦେଲେ ତାକୁ ନଡ଼ିଆ ଫଟେଇବା ପାଇଁ ନଡ଼ିଆ ପାଣିରେ ଭଗବାନ ସ୍ନାନ କରିବେ। ଏଇ ଯେଉଁ ପୁରୋହିତ ଦେଖୁଛନ୍ତି ସେ ହେଉଛନ୍ତି ଏ ମନ୍ଦିରର ପୂଜକ। ଏଠି ସେ ସବୁବେଳେ ପୂଜା କରନ୍ତି। ଆମେ ଆସିବୁ ବୋଲି ଆମ ପାଇଁ ଅପେକ୍ଷା କରିଥିଲେ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଏଇ ମୁଁ ଆସିଗଲି, ମାଙ୍କ କୋଳରେ ବସି
ପୂଜା ଦେଖୁଛି। ओम पुष्पाय नमः इदं बिल्लपत्रं गद्गाय नमः इति गंगुष्पं गद्गाय नमः इदं संप्रदानाय ओम पुष्पं गद्गाय नमः ये सर्वतीर्थं गुरुपदे संप्रदानाय ओम सत्येश्वर महादेवाय नमः इदं सत्येश्वर महादेवाय नमः इदं गुरुपदे संप्रदानाय ओम विष्णुनाय नमः इदं पौलाय विष्णुनाय नमः इदं गुरुपदे संप्रदानाय विष्णुनाय नमः ओम नमोनाथाय ओम सत्येश्वर महादेवाय नमः पादकभ्यः नमः ओम पादकभ्यः नमः ईश्वरं दृष्टि पादकभ्यः नमः इदं गुरुपदे संप्रदानाय सत्येश्वर महादेवाय नमः पादकभ्यः नमः ओम मनोशादिभ्यः नमः आशिवष्टुनि माता वासुकी भोगिस्तुता जगत्कारुणि पत्नी मनोशादिभ्यः नमस्ते ओम मनोशादिभ्यः नमः ओम सत्येश्वर महादेवाय नमः ओम भगवती जय दुर्गाय नमः ओम भविष्यन्नाय नमः ईश्वरं दृष्टि नमः दीपादिभ्यो नमः ओम शरणमंगलमंगले श्री विश्वनाथादि शरण्ये प्रमुखि गोविंद नारायण नमस्ते श्री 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 विनाशाय शक्ति भूते स्वामी गुणाश्रय गोविंद नारायण नमस्ते ओम भगवती जय दुर्गाय नमः शिवाय नमः सत्येश्वर महादेवाय नमः महेश्वराय नमः नरकारो कुरुंतु तवे ग्राफराय कानि ओम महेश्वराय नमः ओम सत्येश्वर महादेवाय नमः आत्मनि कोटि दुर्गा पाशे कोटि संघ कोटि श्री राम ते ओम नमो सत्येश्वर सत्येश्वर महादेवाय नमः इदं नाथमयिजं ओम सत्येश्वर महादेवाय नमः अभिष्टं ओम ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଆମେ ଭଗବାନଙ୍କ ଆଶୀର୍ବାଦ ନେଲୁ। ନନା ଆସି ମୋତେ ଆଶୀର୍ବାଦ ଦେଲେ। ମୋ ମୁଣ୍ଡରେ ସିନ୍ଦୁର ଚନ୍ଦନ ଲଗେଇ ଦେଲେ। ମୁଁ ନିଜେ ଭଗବାନଙ୍କୁ ମୁଣ୍ଡ ଲଗେଇ ନମସ୍କାର ହେଲି, ତାଙ୍କ ଆଶୀର୍ବାଦ ନେଲି। ଯେମିତି ମୁଁ ଭବିଷ୍ୟତରେ ଗୋଟେ ଭଲ ମଣିଷଟେ ହୁଏ, ବାପା ମାଆଙ୍କ ନାଁ ଉଜ୍ଜ୍ୱଳ କରେ। ଆମେ ଘରକୁ ଯିବା ଟାଇମ୍ ହେଇଗଲା। ଯାହା ଯାହା ଜିନିଷ ଘରକୁ ଯିବାର ଥିଲା, ବାପା, ଅଜା ଆଉ ମା ସବୁ ଜିନିଷ ନେଇକି ଏବେ ଘରକୁ ଚାଲିଲେ। ଓମ୍ ନମଃ ଶିବାୟ। ଭଗବାନ ଆମେ ଆସୁଛୁ। ଏବେ ଖରା ଟିକେ ବଢ଼ିଗଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ପଳାଉଛୁ। ଆପଣମାନେ ମୋତେ କମେଣ୍ଟ କରି କହିବେ ମୋର ଏ ସ୍ପେଶାଲ୍ ଡେରେ ଆପଣମାନେ କେତେ ଖୁସି ରହିଲି। ନମସ୍କାର।